ଦିନ ମଜୁରିଆରୁ ଶିକ୍ଷକ ସାଜିଲେ ବାୟା ମାଙ୍କଡ଼ିଆ, ହଳ ଲଙ୍ଗଳ ନୁହେଁ, ଧରିବେ କଲମ ଆଉ ପଢ଼ାଇବେ ପାଠ। ଅର୍ଗସରେ ଖବର ପ୍ରସାରଣ ପରେ ଏବେ ବାୟା ମାଙ୍କଡ଼ିଆଙ୍କୁ ମିଳିଛି ନିଯୁକ୍ତି। 2010 ମସିହାରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ବାହାରିବା ସମୟରେ ସବୁଠାରୁ ଚର୍ଚ୍ଚାରେ ଥିଲେ ସେ, କାରଣ ମାଙ୍କଡ଼ିଆ ଜନଜାତିର ପ୍ରଥମ ମ୍ୟାଟ୍ରିକୁଲେଟ୍ ହୋଇଥିଲେ ସେ। ଆଉ ଏ ସଫଳତା ପରେ ଛୁଟିଥିଲା ପ୍ରଶଂସାର ସୁଅ ଏବଂ ଶୁଭେଚ୍ଛା, ମିଳିଥିଲା ଅନେକ ପ୍ରଶଂସାପତ୍ର ଓ ପ୍ରତିଶ୍ରୁତି। ହେଲେ ସେହି ଜନଜାତିର ଗୌରବଙ୍କୁ କୌଣସି ସହାୟତା ନ ମିଳିବାରୁ ମଜୁରିଆ ସାଜିଥିଲେ ବାୟା ମାଙ୍କଡ଼ିଆ। ଯେହେତୁ ଏତେ ଭଲ ପାଠ ପଢ଼ିଛନ୍ତି, ଆଜି ଆମେ ତାଙ୍କୁ ଗୋଟେ ଟିଚର୍ ହିସାବରେ ଏଙ୍ଗେଜ୍ କରିଛୁ। ଯେଉଁ ଅନ୍ୱେଷା ସ୍କୁଲ ଲଗୁଥିଲାରେ ଅଛି, ସେଥିରେ ଅନ୍ୱେଷାର ସ୍କିମ୍ର ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ସେ ପାଠ ପଢ଼ାଇବେ, ଆଣ୍ଡ ତାଙ୍କୁ ଗୋଟେ ଟିଚର୍ ଭଳିଆ ଆଜି ଏଙ୍ଗେଜ୍ କରାଯାଇଛି, ଟିଚର୍ର ଚାକିରି ଦିଆଯାଇଛି। DW ସାର୍ ଡାଇରେକ୍ଟଲି ଅଫିସ୍କୁ ଡାକିଲେ, ଅଫିସ୍କୁ ଡାକି ସାରିଲା ପରେ କଲେକ୍ଟର ଅଫିସ୍କୁ ଆମେ ଗଲୁ 4:30 ବେଳକୁ। ତା'ପରେ ମୋତେ ଆପ୍ରୋମେଟ ଲେଟର୍ ଦେଲେ ୱିଥ୍ ଲାପଟପ୍ ଗୋଟେ ଦେଇଛନ୍ତି। ଜଷ୍ଟ ଟିଚର୍ ଭାବରେ ମୋତେ ଚାକିରି ଦିଆହେଇଛି ଅନିଶା ସ୍କୁଲର। ତ ମୁଁ ଧନ୍ୟବାଦ ଦେବି ଆମର DW ସାର୍ଙ୍କୁ ଆଉ କଲେକ୍ଟରଙ୍କୁ। ତତ୍କାଳୀନ ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ ମଧ୍ୟ ଏ ନେଇ ବାୟାଙ୍କୁ ପ୍ରଶଂସା କରିବା ସହିତ ଦେଇଥିଲେ ପ୍ରଶଂସାପତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତତ୍କାଳୀନ ରାଜ୍ୟପାଳ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀଙ୍କ ସମେତ ମୟୂରଭଞ୍ଜ ଜିଲ୍ଲାପାଳ, ସର୍ବଶିକ୍ଷା ଅଭିଯାନ ଭଳି ବିଭିନ୍ନ ରାଜ୍ୟ ଓ ଜିଲ୍ଲାସ୍ତରୀୟ ସଂଗଠନ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଏବଂ ପ୍ରଶଂସାପତ୍ର ମିଳିଥିଲା। ଏହାପରେ ସେ ଯୁକ୍ତ 2 ଏବଂ ଯୁକ୍ତ 3 ପଢ଼ିଥିଲେ। ହେଲେ ମ୍ୟାଟ୍ରିକୁଲେଟ୍ ହେବା ପରେ ସରକାରଙ୍କ ତରଫରୁ ମିଳିଥିବା ପ୍ରତିଶ୍ରୁତି ଯେତେବେଳେ କାଗଜପତ୍ରରେ ସୀମିତ ରହିଗଲା, ସେବେ ବାୟାଙ୍କ ପାଠରେ ବନ୍ଧା ହେଲା ଡୋରି। ଅର୍ଥାତ୍ ମ୍ୟାଟ୍ରିକୁଲେଟ୍ ସମୟରେ ବାୟାଙ୍କ ଆଗାମୀ ସମସ୍ତ ପାଠପଢ଼ା ଖର୍ଚ୍ଚ ସରକାର ବହନ କରିବେ ବୋଲି ଘୋଷଣା କରିଥିଲେ। ହେଲେ ଯୁକ୍ତ 3 ଶେଷ ବର୍ଷ ବେଳକୁ ବାୟାଙ୍କୁ ପ୍ରତିମାସରେ ସରକାରଙ୍କ ତରଫରୁ ମିଳୁଥିବା 1000 ଟଙ୍କା ବନ୍ଦ ହୋଇଗଲା, ଯାହାଫଳରେ ବାୟା ଯୁକ୍ତ 3 ପାସ୍ କରିପାରିଲେ ନାହିଁ। ସେବେଠାରୁ ସରକାର ଏବଂ ଅନ୍ୟ ସଂଗଠନର ପ୍ରତିଶ୍ରୁତିର ପ୍ରହେଳିକାକୁ ବୁଝିପାରି ସେ ନିଜ ଭାଗ୍ୟ ଧରି ଚାଲିଥିଲେ। ନିଜ ସଂସାର ଚଳାଇବା ପାଇଁ ସେ ଅନ୍ୟ ବିଲରେ ଦିନ ମଜୁରିଆ ଭାବେ କାର୍ଯ୍ୟ କରିବା ସହିତ ଜଙ୍ଗଲରୁ ଶିଆଳି ଲତା ଆଣି ତାହାକୁ ବିକ୍ରି କରି ପରିବାର ଚଳାଉଥିଲେ। ମାଙ୍କଡ଼ିଆ ଜନଜାତିର ପିଲା ମେଟ୍ରିକ୍ ପାସ୍ କରିଥିବା କଲେକ୍ଟର ଚାକିରି ଦେଇଛନ୍ତି। ବର୍ତ୍ତମାନ ତାଙ୍କର ମାଙ୍କଡ଼ିଆ ଜନଜାତିର ପିଲାମାନେ ବର୍ତ୍ତମାନ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ, ପ୍ଲସ୍ ତାଙ୍କ ଗାର୍ଡ଼ିଆନ୍ ମାନେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବେ, ଏଇଟା ବହୁତ ଖୁସିର କଥା। ପ୍ରତିଶ୍ରୁତିର ପାହାଡ଼ ତଳେ ଚାପି ହୋଇଯାଇଥିବା ବାୟାଙ୍କ ଭାଗ୍ୟ ଫିଟିଲା। ବାୟା ମାଙ୍କଡ଼ିଆଙ୍କୁ ସରକାର ଶିକ୍ଷକ ଭାବେ ନିଯୁକ୍ତି ଦେବା ପରେ ମାଙ୍କଡ଼ିଆ ଜନଜାତି ସମେତ ଅନ୍ୟ ସମସ୍ତଙ୍କୁ ସେ ପାଠ ପଢ଼ାଇ ଶିକ୍ଷିତ କରିପାରିବେ, ଯାହାକି ବାୟା ନିଜ ସମ୍ପ୍ରଦାୟର ଅନ୍ୟମାନଙ୍କ ପାଇଁ ବଡ଼ ପ୍ରେରଣା। ମୟୂରଭଞ୍ଜ ଉଦଳରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।